ଚୁଙ୍ଗୁଡ଼ି ଗୁରା ଖାଇକି ମୋର ଝାଡ଼ା ହେଇଗଲି ରେ ବାପା, ଝାଡ଼ା ହେଇଗଲି। ଜେଜେ କଣ ଗାମୁଛାରେ ଆଜି ବା ତମ ପୁଅ ବାହାଘର? ପୁଅ ସେ କଥା କଣ କି, ବାହାଘର ଭୋଜି ଖାଇକି ମୋର ପୁରା ପାଣିଆ ଝାଡ଼ା। ସକାଳୁ ପହରୁ ମୁଁ ଏଇ ଗାମୁଛାଟା ପିନ୍ଧିକି ବସିଛି ରେ ବାପା, ବସିଛି। ଆଉ ପ୍ୟାଣ୍ଟ ପିନ୍ଧିବାକୁ ଇଚ୍ଛା ହେଲାନି। ପଇସା ବୋଧେ ସର୍ଟେଜ ବୋଲି କଣ ଏଇ ମନ୍ଦିରରେ ବାହାଘର କରିବ? ତୁ ତ ରାତିଆ ପୁରା ସବୁ ଜାଣି ଦଉଛୁ ଆଉ। ଭାଇ ଭାଇ ଭାଇ, ଝିଅ ଘର ଯୌତୁକ ଟଙ୍କା ଦବାକୁ ମନା କରିଦେଲା। ମନା କରିଦେଲା? ହଁ। ଆରେ ଆଉ କେତେ ଟଙ୍କା ବାକି ଥିଲା ରେ? 2 ଲକ୍ଷ ଟଙ୍କା ବାକି ଥିଲା। 2 ଲକ୍ଷ ଟଙ୍କା? ହଁ। ହେ ମୋ ବାଳ ପୁଅ, ସେ ବେଦରୁ ଉଠି ଯା। ଆରେ ବେଇଟା କଣ ଭଳିଆ ବସିଛୁ କଣ? ଉଠୁ ସେଠୁ। ଆରେ ଭାଇ ପରା କହିଲେ ଉଠୁ, ଉଠୁନୁ। ଉଠିବୁ ତ? ଗୋଟାଏ ଡାଇଲଗ ମାରିବି, ସେ ଧଡ଼ କିନି ଉଠିକି ଆସିବ। ଆରେ ଉପରୁ ପଡିଲା କୁଆ ପଥର, ଉପରୁ ପଡିଲା କୁଆ ପଥର, ମୋ ପୁଅ ଡ୍ୟାସ୍। আবে পুয়ার ছিনছত্র হবে কথা। জেজর যৌবন আছে।